ନମସ୍କାର, ଜୟ ଜଗନ୍ନାଥ। ଆଜି ମାର୍ଗଶିର ମାସର ଶେଷ ଗୁରୁବାର। ଫାଇନାଲି ମୁଁ ଚିତା ପକା ଟିକେ ଟିକେ ହଉ ଶିଖି ବି ଗଲି। ସକାଳୁ ଗାଧୁଆ ପାଧୁଆ ସାରିକି ଆସିଗଲି ଭୋଗ ପ୍ରସ୍ତୁତ କରିବା ପାଇଁ ମାଆଙ୍କ ପାଇଁ। ଯାହା ବି ହେଇଥାଉ, ଗ୍ୟାସ୍ଟିକୁ ଆଉଥରେ ହିଁ ପୋଛିବା ଦରକାର। ଆଜି ଗାଁ କଥା ଭାରି ମନେ ପଡ଼ୁଥାଏ। ଗାଁରେ ଥିଲାବେଳେ ଯେତେବେଳେ ବଡ଼ ବୋଉ, ବୋଉ, ମାମା, ଆଣ୍ଟି ସମସ୍ତେ ମିଶିକି ଯେତେବେଳେ ପିଠାପଣା କରନ୍ତି, ଘର ଯେତେବେଳେ ଗହଳି ହେଇଥାଏ, ଦେଖିକି ତ ବହୁତ ହି ଖୁସି ଲାଗୁଥାଏ। କିନ୍ତୁ ଏଠି ସବୁକିଛି ଅଲଗା। ହଉ ଚାଲନ୍ତୁ, ଆଜି ମାଆଙ୍କ ପାଇଁ, ଆଜି ଯେହେତୁ ଆଜି ଶେଷ ଗୁରୁବାର, ତ ସମସ୍ତଙ୍କ ଘରେ ଆଜି ପିଠାପଣା। ତ ଆମର ଥିଲା ଆଜି ଚକୁଳି, ଚିତଉ ଆଉ ବରା। ଯେହେତୁ ସବୁ ଜିନିଷ ସକାଳୁ ସକାଳୁ ବଟା ହେଇଥାଏ, ତ ସେଇ ସବୁ ଶୀତ ପାଇଁ ଫୁଲିବା ପାଇଁ ଆହୁରି କଷ୍ଟ। ତ ବରା ମୁଁ ବନେଇବା ପାଇଁ ଗଲାବେଳକୁ ବରା ଟିକେ ପାଣିଆ ହେଇଗଲା। କିନ୍ତୁ ହଉ, ଯାହା ବି ହଉ, ତାୱାରେ ଘିଅ ଦେଇକି ତାକୁ ଟିକେ ସେକିଦେଲି, ପୁର ବରା କଲି। ତାପରେ କଲି ଅଦା ଓ ଭୃଷଙ୍ଗ ପତ୍ର ଛେଚା ଦେଇକି ବରା। ସବୁକିଛି ରୋଷେଇ ସାରିଲା ପରେ ମନେ ପଡ଼ିଲା, ମୁଁ ଆରେ ଅଳତା ହିଁ ଲଗେଇନି ଆଜି। ଅଳତା ଲଗେଇ ସାରିକି ଆସିଗଲି ଭୋଗ ନେଇକି ମାଆଙ୍କ ପାଖରେ ଲାଗି ଦେବା ପାଇଁ। ପ୍ରଥମେ ମାଆଙ୍କ ପାଖରେ ଲାଗିଦେଲି, ତାପରେ ଚଉରା ମୂଳେ, ତାପରେ ବାହାରେ। ପ୍ରଥମରେ ବାଳ ଧୂପ, ତାପରେ ଶଙ୍କୁଡ଼ି, ଏପରି କରିବ ତିନି ଧୂପକୁ ସଜାଡ଼ି। ପୂଜା ସରିଲା ପରେ ଯାହା ମାଆଙ୍କ ପାଖରେ ଲାଗି ଦେଇଥିଲି, ସେଇଆକୁ ଖାଇକି ମୁଁ ଦ୍ୱିପହରେ ରହିଲି। ତାପରେ ରାତିରେ ବନା ହେଲା କ୍ଷୀର ଚିତଉ। କ୍ଷୀର ଚିତଉ ତ ବନା ହେଲାନି, କିନ୍ତୁ କ୍ଷୀର ଚିତଉ ଆଉ ଡାଲମା ସବୁ ଅଲଗା ଅଲଗା କରି ଖାଇଲି। ରହିଲି, ଜୟ ଜଗନ୍ନାଥ।